ଦେଖନ୍ତୁ, ଲାଷ୍ଟ ଷ୍ଟାଣ୍ଡିଂ କମିଟି ଗୋଟେ ମିଟିଂ ହେଇଥିଲା ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲିର, ଦୁଇ ଦିନ ତଳେ ହେଇଥିଲା। ସେଇ କମିଟିରେ ମୁଁ ଗୋଟେ ମେମ୍ବର ମଧ୍ୟ ଅଛି। ସେଇ କମିଟିରେ ଡିପାର୍ଟମେଣ୍ଟ ଯେଉଁ ରହୁଛି, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଟୁରିଜିମ୍ ଡିପାର୍ଟମେଣ୍ଟର ଲାଷ୍ଟ 3 ବର୍ଷର ଯେଉଁ ଇନଫର୍ମେସନ୍ ଡାଟା ମୁଁ ଦେଖୁଥିଲି, ଆମର ଓଡ଼ିଶାର ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ଟୁରିଷ୍ଟମାନଙ୍କ ଫ୍ଲୋଟା ଟିକେ କମିଥିଲା, ପୁରୀରେ ଓଡ଼ିଶାରେ କମିଥିଲା। ତାପରେ ଯେବେ ରିଭାଇଭ୍ ହେଲା, ଯେବେ ସଟ୍ଡାଉନ୍ ଖୋଲିଲା ଏବଂ ଲୋକମାନେ ପୁଣି ଯେଉଁ ଟୁରିଜିମ୍ ବୁଷ୍ଟ ହେଲା, 70 ଲକ୍ଷ ଲୋକ ଟୁରିଷ୍ଟମାନେ ଓଡ଼ିଶାକୁ ଆସିଥିଲେ। ଆ ପୂର୍ବ ବର୍ଷ ପାଖାପାଖି 90 ଲକ୍ଷ ଲୋକ ପୁରୀକୁ ମାନେ ଓଡ଼ିଶାକୁ ଆସିଥିଲେ। ଏବଂ ଗଲା ବର୍ଷ ଲାଷ୍ଟ ଫାଇନାନ୍ସିଆଲ ଇୟରରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟୁରିଷ୍ଟମାନେ ଓଡ଼ିଶାକୁ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା, ଓଡ଼ିଶାକୁ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ମ୍ୟାକ୍ସିମମ୍ ମାନେ ଟୁରିଷ୍ଟ ଏରିଆ ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱରକୁ ହିଁ ମ୍ୟାକ୍ସିମମ୍ ତାଙ୍କର ସେ ଟୁରିଷ୍ଟ ଜୋନ୍ ରହୁଛି, ଯେଉଁ 3 ଜାଗା ରହୁଛି। ତେଣୁ ମୋଟାମୋଟି କହିବାକୁ ହେଲେ 1 କୋଟିରୁ ପାଖାପାଖି 75 ଲକ୍ଷ ଟୁରିଷ୍ଟମାନେ ପୁରୀକୁ ଆସିକି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀକୁ ଗୋଟେ ସ୍ୱତନ୍ତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆବଶ୍ୟକତା ରହିଛି। ଏଇଟା ପୂର୍ବ ସରକାର ନବୀନ ବାବୁଙ୍କ ସରକାର ଥିଲାବେଳେ ନବୀନ ବାବୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସେହି ସମୟରେ ଗୋଟେ ଫିଜିବିଲିଟି ଷ୍ଟଡି କରାହେଇଥିଲା, କେନ୍ଦ୍ରରୁ ଅଫିସିଆଲ୍ସମାନେ ଆସିଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ, ସାଇଟ୍ ଭିଜିଟ୍ସ କରିଥିଲେ ମଧ୍ୟ, ଏବଂ ପ୍ରସ୍ତାବଟି ଯାଇଥିଲା। ଆଜି ମଧ୍ୟ ନୂତନ ସରକାର, ଆଜି ନୂଆ ସରକାର, ଭାଜପା ସରକାର ଦାୟିତ୍ୱରେ ଅଛନ୍ତି, ଗୋଟେ ନୂଆ DPR ମଧ୍ୟ ପ୍ରସ୍ତୁତ କରି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ଭାବରେ ମୋର ଗୋଟିଏ ଦାବି ରହିବ, ଯଥାଶୀଘ୍ର ଯେଉଁ ମୁଁ ଡାଟା କହିଲି, ଇନଫର୍ମେସନ୍ ଦେଲି, ପୁରୀକୁ ଟୁରିଷ୍ଟମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଯଥାଶୀଘ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟି ପୁରୀରେ କରାଯାଉ। ଏଇଟା ରାଜ୍ୟର ରେଭିନ୍ୟୁ ସିଷ୍ଟମ ଉପରେ ମଧ୍ୟ ପ୍ରଭାବ ପକାଇବ, ସରକାରଙ୍କୁ ମଧ୍ୟ ଅନେକ ରେଭିନ୍ୟୁ ମିଳିବ ଏ ଜରିଆରେ। ଏବଂ ସବୁଠୁ ବଡ଼ କଥା ରହୁଛି, ଓଡ଼ିଶାର ଟୁରିଜିମ୍ ବୁଷ୍ଟ ହେବ। ଆଣ୍ଡ ବିଶେଷ କରି ଆମର ଯେଉଁ ଟୁରିଷ୍ଟ ସର୍କଲ ରହୁଛି, ଯେଉଁଟାକି କୋଣାର୍କ, ପୁରୀ, ଭୁବନେଶ୍ୱର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବେଲ୍ଟ, ଯାହାକୁ ଦେଖିକି ଲକ୍ଷ୍ୟ ରଖିକି ଓଡ଼ିଶାକୁ ଟୁରିଷ୍ଟମାନେ ଆସୁଛନ୍ତି। ଏହି ବେଲ୍ଟରେ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଗଲେ ଇଣ୍ଟରନ୍ୟାସନାଲ ଟୁରିଷ୍ଟମାନଙ୍କ ଫ୍ଲୋ ମଧ୍ୟ ବଢ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ବିଶେଷ ଦାବି ରହୁଛି, ଯଥାଶୀଘ୍ର ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟି କରାଯାଉ।